এই ভিডিওକୁ ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ନିଜେ ଭଗବାନଙ୍କୁ ପାଇଯିବେ। ଏବେ ଯେଉଁ ଫଟୋକୁ ସ୍କ୍ରିନ୍ରେ ଦେଖୁଛନ୍ତି ଏହା ବିଷୟରେ ବେଶୀ କିଛି କହିବାକୁ ପଡ଼ିବନି। ଆଜ୍ଞା ହଁ, ଏହା ହେଉଛି ଆମ ଜହ୍ନ ମାନେ ମୁନ୍, କିନ୍ତୁ ଏହା ଆମ ପୃଥିବୀ ତୁଳନାରେ 4 ଗୁଣ ଛୋଟ। କିନ୍ତୁ ଜହ୍ନ ଗେରସ୍ ଏବଂ ପ୍ଲୁଟୋ ନାମକ ଗ୍ରହ ତୁଳନାରେ ଅଧିକ ବଡ଼। ତାପରେ ଆସିଲା ମର୍କ୍ୟୁରୀ ମାନେ ବୁଧ ଗ୍ରହ, ଏହା ଆମ ଜହ୍ନ ତୁଳନାରେ ଅଧିକ ବଡ଼। ତାପରେ ରହିଛି ଗ୍ରେନିମେଡ଼, ଏହା ମର୍କ୍ୟୁରୀ ତୁଳନାରେ ଆଉ ଗୋଟେ ବଡ଼ ଗ୍ରହ। ତାପରେ ରହିଛି ମାର୍ସ ଅଥବା ମଙ୍ଗଳ, ଯାହା ଗ୍ରେନିମେଡ଼ ତୁଳନାରେ ଆଉ ଗୋଟେ ବଡ଼ ଗ୍ରହ। ତାପରେ ରହିଛି ଭେନୁସ୍, ଯାହା ମଙ୍ଗଳ ଗ୍ରହ ଠାରୁ ମଧ୍ୟ ଆହୁରି ବଡ଼। ତାପରେ ଆସିଲା ଆମ ପୃଥିବୀ, ଯାହା ଭେନୁସ୍ ଠାରୁ ଆହୁରି ମଧ୍ୟ ବଡ଼। ତାପରେ ରହିଛି କେପ୍ଲର 10c, ଏହା ଏକ ରକି ପ୍ଲାନେଟ୍ ମାନେ ବିଭିନ୍ନ ପଥର ଧାତୁରେ ତିଆରି ହୋଇଥିବା ଏକ ଗ୍ରହ ଏବଂ ଏହା ଆମ ପୃଥିବୀ ତୁଳନାରେ ଅଧିକ ବଡ଼। ତାପରେ ରହିଛି ନେପଚ୍ୟୁନ୍, ଯାହା କେପ୍ଲର ଠାରୁ ଅଧିକ ବଡ଼। ତାପରେ ଆସିଲା ୟୁରେନସ୍, ଯାହା ନେପଚ୍ୟୁନ୍ ଠାରୁ ଅଧିକ ବଡ଼। ତାପରେ ରହିଛି ସଟର୍ନ, ଯାହା ୟୁରେନସ୍ ତୁଳନାରେ ଆହୁରି ମଧ୍ୟ ବଡ଼। ତାପରେ ଆସିଲା ଗୋଟିଏ ତାରା, ଯାହା ସଟର୍ନ ତୁଳନାରେ ଆହୁରି ମଧ୍ୟ ବଡ଼। ଏଥର ଆସିଲା ଜୁପିଟର, ଯାହା ସେହି ତାରା ଅନୁସାରେ ଅନେକ ଗୁଣ ବଡ଼। ତାପରେ ଆସିଲା ଗୋଟିଏ ଗ୍ରହ HD 100546b, ଏହା ବାକି ସବୁ ଗ୍ରହ ତୁଳନାରେ ଅଧିକ ବଡ଼। ଏବେ ଆସିଲା ଆମ ସୂର୍ଯ୍ୟ, ଯାହା ସମସ୍ତ ଗ୍ରହ ତୁଳନାରେ ଅନେକ ବଡ଼। ତାପରେ ରହିଛି ସାଇରସ୍ A, ଏହା ସୂର୍ଯ୍ୟଠାରୁ ମଧ୍ୟ ବଡ଼। ତାପରେ ରହିଛି ପୋଲକ୍ସ, ଯାହା ସାଇରସ୍ ଠାରୁ ମଧ୍ୟ ଅଧିକ ବଡ଼। ତାପରେ ରହିଛି ଆର୍କ୍ଟୁରସ୍, ଯାହା ପୋଲକ୍ସ ଠାରୁ ମଧ୍ୟ ଅଧିକ ବଡ଼। ତାପରେ ଆସିଲା ଏଲ୍ଡିବ୍ରନ୍, ଯାହା ଗୋଟିଏ ତାରା ବାକି ସମସ୍ତ ଗ୍ରହ ତୁଳନାରେ ଅଧିକ ବଡ଼। ତାପରେ ରହିଛି ରିଜିଲ୍ ଏବଂ ଏହି ସମସ୍ତ ଗ୍ରହ ଆମ ଗ୍ରହ ପୃଥିବୀ ତୁଳନାରେ ଅନେକ ବଡ଼। ଏହି ଭିଡ଼ିଓକୁ ଜୁମ୍ ଆଉଟ୍ କରି ଦେଖିବା ବ୍ରହ୍ମାଣ୍ଡ କ'ଣ, କେତେ ବଡ଼ ଏହି ବ୍ରହ୍ମାଣ୍ଡ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବା ମଣିଷର ଅସ୍ତିତ୍ୱ କ'ଣ। ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠାରେ ଲକ୍ଷ ଲକ୍ଷ ତାରା ଯେଝା ସ୍ଥାନରେ ଅଛନ୍ତି ଏବଂ ଏହି କୋଟି କୋଟି ତାରା ଓ ଗ୍ରହକୁ ନେଇ ଗଠିତ ହୋଇଥାଏ ଗ୍ୟାଲେକ୍ସି, ଯାହାକୁ ଛାୟାପଥ କୁହାଯାଏ। ଏହା ହେଉଛି ଆମ ଛାୟାପଥ ମାନେ ମିଲ୍କୱେ ଗ୍ୟାଲେକ୍ସି, ଯାହାର ସୀମା ଅତୁଳନୀୟ, ଯେଉଁଠାରେ ରହିଛି ଲକ୍ଷ ଲକ୍ଷ ଗ୍ରହ ନକ୍ଷତ୍ର। ଏହା ହେଉଛି ଆମ ମିଲ୍କୱେ ଗ୍ୟାଲେକ୍ସି। ଏହି ମିଲ୍କୱେ ଗ୍ୟାଲେକ୍ସି ପାଖରେ ରହିଛି ଆଉ ଗୋଟିଏ ଗ୍ୟାଲେକ୍ସି, ଯାହାକୁ ଆଣ୍ଡ୍ରୋମେଡ଼ା ଗ୍ୟାଲେକ୍ସି କୁହାଯାଏ ଏବଂ ଏହା ଆମ ମିଲ୍କୱେ ଗ୍ୟାଲେକ୍ସି ତୁଳନାରେ 4 ଗୁଣ ବଡ଼। ଆଉ କେଜାଣି କେତେ କେତେ ଗ୍ୟାଲେକ୍ସି ଆମ ଚାରିପାଖରେ ଘୁରି ବୁଲୁଛି। ଏହି ସମସ୍ତ ଗ୍ୟାଲେକ୍ସିକୁ ମିଶାଇଲେ ଯାହା ହୁଏ ତାହା ହେଉଛି ଆମ ବ୍ରହ୍ମାଣ୍ଡ। କେବଳ ଏତିକି ନୁହେଁ, ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ଏହା ହେଉଛି ଆମ ୟୁନିଭର୍ସ, ଗୋଟିଏ ବଲ୍ ପରିକା। କେଜାଣି କେତେ ୟୁନିଭର୍ସ ଲକ୍ଷ ଲକ୍ଷ ଏହି ବ୍ରହ୍ମାଣ୍ଡରେ ଅଛନ୍ତି ଏବଂ ଏହି କୋଟି କୋଟି ୟୁନିଭର୍ସକୁ ନେଇ ଗଠିତ ହୁଏ ମଲ୍ଟିଭର୍ସ। ଆଶା କରାଯାଏ କି ମଲ୍ଟିଭର୍ସ ଉପରେ ବି ସୁପରଭର୍ସ ଥିବ, ଯେଉଁଥିରେ କରଡ଼ କରଡ଼ ମଲ୍ଟିଭର୍ସ ଥିବ। ଏହା ହେଉଛି ଆମ ବ୍ରହ୍ମାଣ୍ଡ। ଆଶ୍ଚର୍ଯ୍ୟ ହୋଇଗଲେ ନା? ଯଦି ମାଇକ୍ରୋସ୍କୋପ୍ ଦ୍ୱାରା ଆପଣଙ୍କୁ ଖୋଜାଯିବ, ତେବେ ଆପଣଙ୍କ ଅସ୍ତିତ୍ୱ ତ ଦୂରର କଥା, ଆମ ଗ୍ୟାଲେକ୍ସିକୁ ଖୋଜିବା ଅସମ୍ଭବ ହୋଇପଡ଼ିବ। କ'ଣ ଆପଣ ଚିନ୍ତା କରିଛନ୍ତି ଏସବୁ ଆସିଲା କେଉଁଠୁ? କେଉଁଠୁ ଆସିଲା ବିଶ୍ୱବ୍ରହ୍ମାଣ୍ଡ? କିଏ ସୃଷ୍ଟି କଲା ଏହି ବ୍ରହ୍ମାଣ୍ଡକୁ? ଏତେ ବଡ଼ ସ୍ପେସ୍, ଏତେ ବଡ଼ ସ୍ଥାନ କିଏ ଚଲାଉଛି? ଆକୁ କେବେ ଚିନ୍ତା କରିଛନ୍ତି? ଆଚ୍ଛା, ବ୍ରହ୍ମାଣ୍ଡ କଥା ଛାଡ଼, ଏବେ ପୃଥିବୀକୁ ଆସ। ଷ୍ଟୋନହେଞ୍ଜ ନାମ ଜାଣିଛନ୍ତି? ସ୍କ୍ରିନ୍ରେ ଯେଉଁ ଫଟୋ ଦେଖୁଛନ୍ତି ଏହା ହେଉଛି ଷ୍ଟୋନହେଞ୍ଜ। କେବେ ଚିନ୍ତା କରିଛନ୍ତି ଏମିତି ସଜାଯାଇଥିବା ଲମ୍ବା ଲମ୍ବା ପଥରକୁ ଗୋଟିଏ ଉପରେ ଗୋଟିଏ କେମିତି ସ୍ଥାପିତ କରାଯାଇଛି? କିଏ ରଖିଛି ଏସବୁ? ଆଚ୍ଛା, ଷ୍ଟୋନହେଞ୍ଜ କଥା ଛାଡ଼ିଦିଅ, ବିଶ୍ୱ ପ୍ରସିଦ୍ଧ ପିରାମିଡ଼ କଥା ନିଶ୍ଚିତ ଶୁଣିଥିବେ।
କ'ଣ ଆପଣ କେବେ ଚିନ୍ତା କରିଛନ୍ତି ଏତେ ବଡ଼ ବିଶାଳ ପିରାମିଡ଼ କେମିତି ହେଲା? କେମିତି ଏଠି ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥରକୁ ଗଢ଼ାଗଲା? ଏଠାରେ ଲାଗିଥିବା ଗୋଟିଏ ପଥରର ଓଜନ ପ୍ରାୟ 5 ଟନ୍, ଯାହାକୁ ଗୋଟିଏ ବିଶାଳ ହାତୀ ଟାଣିପାରିବ। କିନ୍ତୁ ଏତେ ଉଚ୍ଚତାକୁ କେମିତି ନିଆଗଲା? ଆମ ମଣିଷମାନଙ୍କୁ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକ ପଡ଼ିଥାଏ ଏବଂ ସେହି ଖାଦ୍ୟକୁ ଆମ ପୃଥିବୀରେ ସଂଗ୍ରହ କରିଥାଉ। ଆମେ ପ୍ରତି ସେକେଣ୍ଡରେ ନିଶ୍ୱାସ ନେଇଥାଉ, କିନ୍ତୁ ସେହି ପବନକୁ କେହି ଦେଖିନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି ଏସବୁ ଜିନିଷ ଆପେ ଆପେ ହେଉଛି? ଏତେ ବଡ଼ ପୃଥିବୀ, ଏତେ ବଡ଼ ବ୍ରହ୍ମାଣ୍ଡ, ଏତେ ବଡ଼ ମହାବିଶ୍ୱ କ'ଣ ଏକା ଏକା ଚାଲିଛି? ମୋତେ କାହିଁ ଲାଗୁନି। ମୋ ହିସାବରେ ଏମିତି କିଛି ଶକ୍ତି ଅଛି ଯାହା ସମସ୍ତ ବ୍ରହ୍ମାଣ୍ଡକୁ ଗଢ଼ିଛି। ଯେମିତି ଆମେ କମ୍ପ୍ୟୁଟର ଗଢ଼ିଛେ, ସେ ରାତିଦିନ ଚାଲୁଛି, ସେମିତି ଆମକୁ କିଏ ଗଢ଼ିଛି? ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।